Hello everyone, good morning. Welcome to my new blog episode 3. So ଏବେ ଅଲରେଡି ସକାଳ 7ଟା ହେଲାଣି। ମୁଁ ଭାବୁଛି ଆଜିର କଣ୍ଟେଣ୍ଟ କ'ଣ କରିବି, ବଟ୍ ମତେ ମନେ ପଡ଼ିଲା ମାମା ମତେ କାଲି ସନ୍ଧ୍ୟାରେ କଲ୍ କରିକି କହିଥିଲେ ଆଜି ସକାଳେ ପହଞ୍ଚିବେ। ସୋ ମାମା ଆସିବା ଭିତରୁ ମୁଁ ଭାବୁଛି ଘରର ଯେତିକି ମଇଳା ବା ବାରିକାରର ଯେତିକି ଅଳିଆ ସବୁ ଅଛି ସବୁ ସଫା କରିଦେବି। ସୋ ମାମାକୁ ଆସିଲେ କିଛି କାମ କରିବାକୁ ପଡ଼ିବନି। ସୋ ମୁଁ ସେଇଟା ଭାବୁଛି। ଦେନ୍ ତାପରେ ମାମା କ'ଣ ରିଆକ୍ସନ୍ ଦେବେ ବା ମାମା କ'ଣ କହିବେ ବା ତାରିଫ କରିବେ, ସୋ ମୁଁ ସେକେଣ୍ଡ ବ୍ଲଗ୍ରେ ଅପଲୋଡ୍ କରିବି। ସୋ ଏବେ ପାଇଁ ଫାଷ୍ଟ କାମ କରିଯିବା, ଦେନ୍ ତାପରେ ଦେଖିବା। ଓକେ, ଟାଟା। ସୋ ଭିଡ଼ିଓଟା ଟିକେ ମୁଁ ଫାଷ୍ଟ ଫରୱାର୍ଡ କରୁଛି, ସୋ ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। सो बारिकान ऑलरेडी काम सरीगला ना। सो मु भावुची फास्ट मो रूम टा स्टार्ट करिया, देन अलगा रूम जॉब करिया। ओके, टाटा। दिस इज माय रूम। एते कचड़ा सब मु पूरा रूम कंप्लीट कला पर तुमको देखौछि। ओके, सब मोर रूम रो भी काम सरी गला। अभी जस्ट भोक टिके लागुछि। चलो खाई के आसियो, देन तापर जति बड़का काम अछि स्टार्ट करिया।